ଈଶ୍ୱର ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମିଶ୍ରଣ ପର୍ବରେ ଆମର ସହିତ ମଞ୍ଚରେ ଦଳ ତରଫରୁ ଅଛନ୍ତି ଦଳର ଯୁବ ନେତା, ଯିଏକି ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦଳର ଅନେକ ପଦ ପଦବୀରେ ସେ ଅଳଙ୍କୃତ, ଜଣେ ଯୁବ ପ୍ରତିଭା ଭାବରେ ସିଏ ସୁପରିଚିତ। ସେ ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ଆଠମଲ୍ଲିକ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଶ୍ରୀ ଚିନ୍ମୟ ସାହୁ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ବିଜୁ ଜନତା ଦଳର ମଧ୍ୟ ପ୍ରବକ୍ତା ଅଛନ୍ତି, ମିଡିଆ ଟିମ୍ରେ ଅଛନ୍ତି। ଆମ ସହିତ ଦଳ ତରଫରୁ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ଶତାଧିକ ସମର୍ଥକଙ୍କ ସହିତ ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ, ସିଏ ହେଉଛନ୍ତି ଶ୍ରୀ ସଂଗ୍ରାମ ମହାପାତ୍ର ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ। ସଂଗ୍ରାମ ବାବୁ, ତାଙ୍କ ବିଷୟରେ ମୁଁ ଦୀପଦ କହିବି, ସେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଦଳକୁ ପରିତ୍ୟାଗ କରି ଆଜି ସେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ କରୁଛୁ। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ, ଯାହାଙ୍କର କି ଯଦି ନେତୃତ୍ୱର ପରାକାଷ୍ଠା ଦେଖାଯାଏ ତାହେଲେ ବହୁତ ସମୟ ଲାଗିବ, କାରଣ ସେ ତାଙ୍କ ଯୁବ ବୟସରେ ଅନେକ କାର୍ଯ୍ୟ କରିଆସିଛନ୍ତି। ସେ MBA କରିଛନ୍ତି, ପ୍ରଥମେ ଶିକ୍ଷାରୁ ଆରମ୍ଭ କରୁଛି ତାଙ୍କର। ସେ MBA କରିଛନ୍ତି ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବାଙ୍ଗାଲୋରରୁ। ବିଟେକ୍ କରିଛନ୍ତି, ତାଙ୍କ ଇଞ୍ଜିନିୟରିଂ କରିଛନ୍ତି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶା, ଏବଂ ତା ସହିତ ଅନେକ IT ଏବଂ ଅନେକ ନାମୀ ଦାମୀ ସଂସ୍ଥା ସହିତ ଅନୁଷ୍ଠାନ ସହିତ ସେ ଜଡ଼ିତ ରହି 15 ବର୍ଷ କଠିନ ପରିଶ୍ରମ କରିଛନ୍ତି। ଓଡ଼ିଶା ୟୁଥ୍ କମିଟି ବାଙ୍ଗାଲୋର ସେ ଏଷ୍ଟାବ୍ଲିଶ କରିଥିଲେ 2015ରେ, ସେ କାର୍ଯ୍ୟ କରୁଥିଲେ ବାଙ୍ଗାଲୋରରେ, ଏବଂ ବାଙ୍ଗାଲୋରରେ ବେଙ୍ଗାଲୁରୁ ଯୋଉଟାକୁ ଅଭିଯୋଗ କୁହାହଉଛି, ସେଇଠି ହଜାରେ ଅଧିକ ତାଙ୍କର ସକ୍ରିୟ ସଦସ୍ୟ ଅଛନ୍ତି ଏହି ଓଡ଼ିଆ ୟୁଥ୍ କମିଟି ବେଙ୍ଗାଲୁରୁରେ। ଲକ୍ଷେରୁ ଅଧିକ ଓଡ଼ିଆମାନଙ୍କ ସହିତ ସମ୍ପର୍କରେ ରହି ସେ ଆଗକୁ ନେଇ ଆସିଛନ୍ତି ସେମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କର ଯାହା ୱେଲଫେୟାର ମେଜର୍ସ ନବା କଥା, ଏଟା ସଂଗ୍ରାମ ବାବୁ ଖୁବ୍ ସୁନ୍ଦର ଭାବରେ ନେଇ ଆସିଛନ୍ତି। ସେ ଗୋଟିଏ ପବ୍ଲିକ ଟ୍ରଷ୍ଟ ମଧ୍ୟ ଓଡ଼ିଶାରେ ଗଠନ କରିଛନ୍ତି, ୟୁଥ୍ ଫର୍ ସର୍ଭିସ, ଯୁବ ସଶକ୍ତିକରଣ ଦିଗରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଏବଂ ବିଶେଷ କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ସେ ଯୁବ ସଶକ୍ତିକରଣ କରି ଆସୁଛନ୍ତି, ସେଇଟା ପ୍ଲାଣ୍ଟେସନ ଡ୍ରାଇଭ ହଉ, ସେଇଟା ବ୍ଲଡ ଡୋନେସନ କ୍ୟାମ୍ପସ ହଉ, କିମ୍ବା ସେଇଟା ଯେତେବେଳେ କୌଣସି ବିପଦ ଆସୁଛି, କୌଣସି ଦୈବ ଦୁର୍ବିପାତ ହଉଛି, କିମ୍ବା କୋଭିଡ ମହାମାରୀ ଭଳିଆ ପରିସ୍ଥିତି ଆସୁଛି, ସେତେବେଳେ ସିଏ ସାହାଯ୍ୟର ହାତ ବଢ଼େଇ ସମସ୍ତମାନଙ୍କର ଜୀବନକୁ ଆହୁରି ଉନ୍ନତ ଏବଂ ସୁରକ୍ଷିତ କରିଛନ୍ତି, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଗତ ଦିନରେ ସେ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକରେ ସେ କାର୍ଯ୍ୟ କରିଆସୁଥିଲେ ସେଇ ୱିଙ୍ଗ ସହିତ, ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। 2018ର କର୍ଣ୍ଣାଟକ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଇଲେକ୍ସନରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଅଭିଯାନକୁ ନେଇ ସ୍କିଲ ଇଣ୍ଡିଆ ୟୁଥ୍ କନକ୍ଲେଭ ମଧ୍ୟ କରୁଥିଲେ, ଏବଂ ତାଙ୍କର ଅନେକ ଗୁଡ଼ିକ ଆୱାର୍ଡ ଏବଂ ରେକଗ୍ନିସନ ଅଛି। ତାଙ୍କୁ ସୁର ଭାଇବ୍ରେସନ ଫାଉଣ୍ଡେସନ ଦ୍ୱାରା ୟୁଥ୍ ଅର୍ଗାନାଇଜେସନ ଆଣ୍ଡ ସୋସିଆଲ ଆକ୍ଟିଭିଷ୍ଟର ଆୱାର୍ଡ ମିଳିଛି। ସୋସିଆଲ ଡେଭଲପମେଣ୍ଟ ଆଣ୍ଡ ୱେଲଫେୟାର ଆକ୍ଟିଭିଟିଜ୍ ଫର୍ ୟୁଥ୍ ଆଣ୍ଡ ସୋସାଇଟି ପାଇଁ ସପ୍ତଶଯ୍ୟା ଫେଷ୍ଟିଭାଲରେ ଦେବାକ୍ଷୀ ଫାଉଣ୍ଡେସନ ଦ୍ୱାରା ତାଙ୍କୁ ଅନେକ ଆୱାର୍ଡ ମିଳିଛି।
ଏବଂ ଏହି ପ୍ରକାର ଭାବରେ ସଂଗ୍ରାମ ବାବୁ ତାଙ୍କର ଏହି ଯୁବ ଅବସ୍ଥାରେ ଅନେକ ପ୍ରକାର କାର୍ଯ୍ୟ କରିଛନ୍ତି, ଯୋଉଟା ପାଇଁ କି ସେ ସୁପରିଚିତ। ଆଜି ବିଜୁ ଜନତା ଦଳରେ ତାଙ୍କର ସମ୍ମିଳିତ ହେବା ଦ୍ୱାରା ବିଜୁ ଜନତା ଦଳ ଯେ କେବଳ ସାଂଗଠନିକ ସ୍ତରରେ ଆମେ ଆହୁରି ବଳିଷ୍ଠ ବଳିଷ୍ଠ ହେବା, ଆମେ ଆହୁରି ସୁଦୃଢ଼ ହେବା, କେବଳ ସେତିକି ନୁହଁ, କିନ୍ତୁ ଏହି ନିର୍ବାଚନରେ 2024ର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀ ଦୁଇଟି ଜାଗାରେ ବହୁମତ ସହିତ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଏହି ବାର୍ତ୍ତା ଆଜି ଆମେ ସମସ୍ତଙ୍କ ମାଧ୍ୟମରେ ଆସୁଛି। ଏବଂ ତାଙ୍କ ସହିତ ଅନେକ ଗଣମାନ୍ୟ ନେତୃମଣ୍ଡଳୀ ମଧ୍ୟ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଶ୍ରୀ ରଜାକ୍ ଖାନ୍, ଯିଏ କଂଗ୍ରେସର ସୋସିଆଲ ମିଡିଆ କୋଅର୍ଡିନେଟର, ଆଠମଲ୍ଲିକ ଏନ୍ଏସିର ମାଇନୋରିଟି ପ୍ରେସିଡେଣ୍ଟ ନବାବ ଖାନ୍, ଏନ୍ଏସି ୱାର୍ଡ ନମ୍ବର 2ର ପ୍ରେସିଡେଣ୍ଟ ହଜରତ ଖାନ୍, ଏସ୍ସିସିଏଲ୍ ପ୍ରେସିଡେଣ୍ଟ ବିଦେଶି ନାୟକ, ଆପଣଙ୍କର ଶ୍ରୀ ଅନିଲ ବଦମାଳୀ ମଲିପଦର ସେବା ସମାୟତ ସମବାୟ ସମିତିର ଡାଇରେକ୍ଟର, ଏବଂ ତା ସହିତ ଶ୍ରୀ ମନୋଜ ପାତ୍ର ମହୋଦୟ ଓବିସି ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଆଠମଲ୍ଲିକର, ରଞ୍ଜୁବାଳା ମହର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଏନ୍ଏସି ଆଠମଲ୍ଲିକ, ଲକ୍ଷ୍ମଣ ପ୍ରଧାନ ଯିଏ ସେଠିକାର ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ। ଆଜି ଏହି ମିଶ୍ରଣ ପର୍ବରେ ଉପସ୍ଥିତ ବିଜୁ ଜନତା ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ର ମହୋଦୟ, ମିଡ଼ିଆ କୋଡ଼ିନେଟର ତଥା ମୁଖପାତ୍ର ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ, ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ଯୁବ ସଂଗଠକ ଶ୍ରୀ ଚିନ୍ମୟ ସାହୁ ମହୋଦୟ, ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଭାରତ କହିଲେ ଅତ୍ୟୁକ୍ତି ହେବନି, ସାରା ବିଶ୍ୱର ବର୍ତ୍ତମାନ ଯଦି କହିବା ଆମେ, ଯଦି ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଆଜି ତାଙ୍କୁ ତାଙ୍କ ନାଁ ଚାରିଆଡ଼େ ନିମ ହେଉଛି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ଆଦର୍ଶରେ ଆଜି ମୁଁ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାକୁ ଯେଉଁ ନିରବଚ୍ଛିନ୍ନ ଭାବରେ ସେ ବିଗତ 24 ବର୍ଷ ହେଲା ଯେଉଁ ସେବା ଏବଂ ଯେଉଁ ଡେଡିକେସନ ଯେଉଁ କମିଟମେଣ୍ଟରେ ସେ କାମ କରିଚାଲିଛନ୍ତି, ଆଜି ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୋ ଭଳି ଯୁବକ ଜଣେ ଆଜି ତାଙ୍କର ସେବା କରିବାର ଯେଉଁ ଶୈଳୀ ଏବଂ ତାଙ୍କର ଆନୁଗତ୍ୟ ଯେଉଁଭଳି ଭାବରେ ହେଇଛି, ଆଜି ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ହେଇଛି, ତାକୁ ପାଥେୟ କରି ମୁଁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି। ତା ଛଡ଼ା ମୁଁ ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ମୋ ସାଙ୍ଗରେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ସେମାନେ ବିଜୁ ଜନତା ଦଳରେ ସକ୍ରିୟ ଭାବରେ ଯୋଗଦାନ କରିଛନ୍ତି। ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି କି ସେମାନେ ଆଜି ଆମ ପାଇଁ ଆମର ରେକର୍ଡ କରୁଛନ୍ତି। ଏହା ଛଡ଼ା ମୋ ଭାଇଟି ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନ ସାର୍ ଏବଂ ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆଜି ମୋତେ ଏହି ସୁଯୋଗ ଦେଇଛନ୍ତି ଏଭଳି ଏକ ପାର୍ଟିରେ, ଯିଏ ଯେଉଁ ପାର୍ଟି ସବୁବେଳେ ଗୋଟିଏ ଜିନିଷରେ ଚିନ୍ତା କରୁଛି କି କେମିତି ଓଡ଼ିଶାର ବିକାଶ ହେବ, ସେ ଗୋଟିଏ କଥା କମ୍ କାମର ବେଶୀ, ଏହି ଜିନିଷଟା ଯଦି ଆମେ ଦେଖିବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଆମେ ଦେଖିପାରିବା। ତେଣୁ ଆଜି ମୁଁ ଗୋଟିଏ ଦଳ ତ୍ୟାଗ କରି ଆଉ ଗୋଟେ ଦଳରେ ମିଶୁଛି। ଦଳ ଯେତେବେଳେ ଗୋଟେ ସୋସିଆଲ ଲାଇଫରେ ଆପଣ ଆସନ୍ତି, ସେତେବେଳେ ଦଳ ଆପଣଙ୍କୁ ଗୋଟେ ମାଧ୍ୟମ ଯେ ଆପଣଙ୍କୁ ସେବା କରିବାର ସୁଯୋଗ ଦେବ। ତେଣୁ ମୁଁ ଭାବେ କି ଦଳର ଯେଉଁ ଆଇଡିଓଲୋଜି ଥାଏ ବା ଦଳର ଆଦର୍ଶ ଥାଏ, ସେ ଆଦର୍ଶକୁ ଆମେ ଆପଣେଇକିରି ବା ପାଥେୟ କରିକି ଆମେ କୌଣସି ଦଳରେ ସାମିଲ ହେଉ। ତେଣୁ
ସେଇ ଯୋଉ ଆଦର୍ଶ ଆଜି ବିଜୁ ଜନତା ଦଳର ତାକୁ ମୁଁ ପାତ୍ୟା କରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛି। ଆଗକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ଲକ୍ଷ୍ୟ ବା ଯେଉଁ ଭିଜନ ରହିଛି ବା ଯେଉଁମାନଙ୍କର ଯେଉଁ ମାନେ ଯେଉଁ ଆଶୀର୍ବାଦ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାକୁ ଆଜି ଆମେ ସମସ୍ତେ ସାକାର କରିବା ପାଇଁ ଚେଷ୍ଟା କରିବା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ସମ୍ବଲପୁର ପାର୍ଲିଆମେଣ୍ଟ କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଯୋଗଦାନ ଜୟଯୁକ୍ତ ହେବ, ତାକୁ ଆଜି ଆମେ ଏଇଠୁ ଶପଥ ନେଇକି ଯିବା କି ଆମେ ପ୍ରତିଟି ଘର ପ୍ରତିଟି ପରିବାର ଆଜି ବିଜୁ ଜନତା ଦଳର ଯେଉଁ ସଂଘ ପରିବାରର ଯେଉଁ ନାରା ଅଛି, ସଂଘ ପରିବାର, ମୋ ପରିବାର ସଂଘ ପରିବାର, ଆଜି ସମସ୍ତଙ୍କ ପରିବାରମାନଙ୍କୁ ସଂଘ ପରିବାର କରିବା। ଆଜି ଯଦି ବିଜୁ ଜନତା ଦଳ ଏତେ ମାତ୍ରାରେ ସମସ୍ତଙ୍କର ଆଦୃତ ହେଇଛି, ଆପଣମାନଙ୍କୁ ମୁଁ ଗୋଟିଏ ଦୁଇଟି କଥାରେ ଏକ୍ଜାମ୍ପଲ ଦେବି। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି, ମୋତେ ଗୋଟିଏ ଜିନିଷ ଖାଲି ଲାଗେ ଯେ ଦଳର ଭିଜନ କ'ଣ। ଯଦି ରାଜ୍ୟରେ ସରକାର ହେବ, ଭାରତୀୟ ଜନତା ପାର୍ଟିର ଭିଜନ ଏବଂ ଷ୍ଟ୍ରାଟେଜି ଟିକେ ମୋତେ ଅଡ଼ୁଆ ଲାଗୁଥିଲା। ଏବଂ ଆଜି ଯଦି ଆମେ ଦେଖିବା ବିଜୁ ଜନତା ଦଳର ଷ୍ଟ୍ରାଟେଜି ଆଉ ଭିଜନ ଯାହା ଅଛି, ଯାହା ଆଗକୁ ଏ ଦଳ ଆଗକୁ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବାର ଭିଜନ ରଖିଛି, ତେଣୁ ଦେଖନ୍ତୁ ଆଜି ଯଦି ଦେଖିବା ଆପଣ BSKY କାର୍ଡ, ଘରେ ଘରେ ଆଜି BSKY କାର୍ଡ ପରିଚିତ ହୋଇଛି, ତେଣୁ ସେ BSKY କାର୍ଡ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଜାଣିପାରୁଥିବେ କେଉଁ ମାତ୍ରାରେ ଆପଣମାନଙ୍କର ସେବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଅବଗତ ଅଛନ୍ତି। ତେଣୁ ଆମେ ଆଗକୁ ଯାଇ କେମିତି ଇଏ କରିବା, କେମିତି ଲୋକଙ୍କର ସେବା କରିବା, କେମିତି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ସେ ବିଷୟ ନେଇ ଆମେ ଆଗକୁ ବଢ଼ିବା। ଆଜି ଯଦି ଆମେ ଗୋଟିଏ କଥା ଆଉ ସବୁ ସାରିବା ପୂର୍ବରୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି, ସେତେବେଳେ ମୋତେ ଦଳରେ ଗୋଟିଏ କୋଣଦେଶା ଭଳିଆ ଲାଗୁଥିଲା, ଗୋଟିଏ ଅଣନିଶ୍ୱାସୀ ଭଳିଆ ଲାଗୁଥିଲା। ଆଜି ମୁଁ ପ୍ରଥମ ଦିନରୁ ହିଁ ଫିଲ୍ କରୁଛି କି ବିଜୁ ଜନତା ଦଳ ଗୋଟେ ୱାଇଡ୍ ଓପନ୍ ଦଳ, ଯିଏକି ସମସ୍ତଙ୍କୁ ସମ୍ମାନ ଦିଏ, ବିଶେଷ କରି ଯୁବକମାନଙ୍କୁ ସମ୍ମାନ ଦିଏ, ଯେଉଁଟାକି ମୁଁ ଭାରତୀୟ ଜନତା ପାର୍ଟିରେ ପାଇନଥିଲି। ଆଜି ସେ ସମ୍ମାନ ପାଇଁ ଯେଉଁ ଆତ୍ମସମ୍ମାନ ମିଳିଛି ଆଜି ମୋତେ ବିଜୁ ଜନତା ଦଳରେ, ସେଇଥିପାଇଁ ଆଜି ମୁଁ ସେହି ଦଳରେ ଯୋଗ କରିଛି ଏବଂ ମୁଁ ସେହି ଦଳ ଯୋଗକୁ ଦାନ କରି ମୁଁ ଗର୍ବିତ। ଏବଂ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏତେ ସଂଖ୍ୟାରେ ଆସିଛନ୍ତି ଏତେ ଖରା ସତ୍ତ୍ୱେ, ତାହାକୁ ମୁଁ ବହୁତ ବହୁତ ଧନ୍ୟବାଦ ନତମସ୍ତକ ସମସ୍ତଙ୍କ ପାଇଁ। ଆହୁରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ମୋର ସମର୍ଥକମାନେ ଆସିପାରିନାହାନ୍ତି, ଯେଉଁମାନେ ଆଗକୁ ଯାଇ ଆମେ ଆଠମଲ୍ଲିକରେ ମଧ୍ୟ ଆହୁରି ଗୋଟିଏ ବଡ଼ ପ୍ରୋଗ୍ରାମ କରି ସେମାନଙ୍କୁ ମିଶେଇବା। ତେଣୁ ଆଗକୁ ଏହି ଧାରା ଚାଲି ରହିବ ଏବଂ 2024 ମସିହାରେ ବା ବିଜୁ ଜନତା ଦଳ ଯେଉଁଭଳି ଜୟଯୁକ୍ତ ହେବ, ତାହା ରେକର୍ଡ ମାର୍ଜିନରେ ଜୟଯୁକ୍ତ ହେବ, ଏଇଟା ମୁଁ ସଂକଳ୍ପ ନେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।